ରାଚକ ତରକାରୀର ରେସିପି ଦେଖିବା, ସେଥିପାଇଁ ଆମକୁ ଦରକାର ଗ୍ରୀନ୍ ମୁଗ। ଆଉ ମୁଗରୁ ଆମକୁ ଏଇଠି ଦରକାର, ମୁଁ ଗୋଟେ ଫୁଲ୍ କପ୍ ମୁଗ ନେଇଛି, ତାକୁ ମୁଁ ଓଭର ନାଇଟ୍ ଭିଜେଇ ଦେଇଥିଲି। ଆପଣ ଜାଣିଲେ 1 ଆୱାର୍ କିମ୍ବା 2 ଆୱାର୍ ବି ଯାଇକି ବି ନେଇପାରିବେ। ତା'ପରେ ରାମରୋଚକ ତରକାରୀ ପାଇଁ କେବଳ ବାଇଗଣ ଆଳୁ ଦରକାର, ଆଉ କିଛି ନାହିଁ। ବାଇଗଣ ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ମସଲା ପାଇଁ ନେଇଛି ଏଇଠି 2 ଇଞ୍ଚର ଅଦାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଡାଲଚିନି ନେଇଛି ଅଳ୍ପ ଟିକିଏ, ମାନେ ଗୋଟେ ଛୋଟ ସ୍ପୁନ୍ରେ ନେଇଛି। ଧନିଆ ଗୁଜୁରାତିରୁ 4ଟା ନେଇଛି, ଲବଙ୍ଗରୁ 4ଟା ନେଇଛି, ଗୋଲମରିଚରୁ 4ଟା ନେଇଛି, ଜିରା ଗୋଟେ ଛୋଟ ସ୍ପୁନ୍ରେ ନେଇଛି, ତେଜପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଆମେ ମୁଗଟାକୁ ବରା ବନେଇବା ପାଇଁ ଗ୍ରାଇଣ୍ଡିଂ ଜାର୍ରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମୁଗକୁ ପାଣିରୁ ଛାଣି ନିଅନ୍ତୁ ଓ ଗ୍ରାଇଣ୍ଡିଂ ଜାର୍ରେ ପକାଇକି ଯେତେବେଳେ ବାଟିବେ ମନେ ରଖିଥିବେ ମୁଗରେ ବିଲକୁଲ ପାଣି ଆଡ଼୍ କରିବେନି, ସେମିତି ହିଁ ଆପଣଙ୍କୁ ମୁଗଟା ବାଟିବାକୁ ପଡ଼ିବ। ଆଉ ମୁଗ ବହୁତ ଇଜିଲି ବାଟି ହେଇଯାଏ ତ ପାଣିର ଦରକାର ହିଁ ନାହିଁ। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ 1/2 ଇଞ୍ଚର ଅଦା ଆଡ଼୍ କରିକି ଲୁଣ ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରି ନେଉଛି। ତ ଦେଖନ୍ତୁ ଆମର ମୁଗର ସ୍ମୁଥ୍ ପେଷ୍ଟ ବରା ବନିବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଆଉ ଏମିତି କନ୍ସିଷ୍ଟେନ୍ସିରେ ହିଁ ଦରକାର, ସେଥିପାଇଁ କହିଲି କି ପାଣି ଆଡ଼୍ କରିବା ବିଲକୁଲ ଦରକାର ହିଁ ପଡ଼ିବନି। ତ ବରା ପାଇଁ ଆମର ବ୍ୟାଟର୍ ରେଡ଼ି ହୋଇଗଲା, ସାଇଡ଼୍ରେ ମୁଁ କଡ଼େଇରେ ତେଲ ମଧ୍ୟ ଗରମ କରିଦେଇଥିଲି। ତ ସେହି ତେଲରେ ଏବେ ମୁଗ ବରାଗୁଡ଼ିକ ଛାଣି ନେବା। ମୁଗ ବରାଗୁଡ଼ିକ ଛାଣିବା ପୂର୍ବରୁ ମସଲା ମଧ୍ୟ ପ୍ରିପେୟାର କରିଦେବା। ଯାହା ସବୁ ଜିନିଷ ମୁଁ ଆପଣମାନଙ୍କୁ ମସଲାରେ ଆଡ଼୍ କରିବାକୁ କହିଥିଲି ସେସବୁ ମୁଁ ଏଥିରେ ଆଡ଼୍ କରିନେଇଛି। କେବଳ ତେଜପତ୍ରକୁ ମୁଁ କାଢ଼ି ଦେଇଛି, ତେଜପତ୍ରଟା ଆମେ ତରକାରୀ ବନେଇଲା ବେଳେ ଆଡ଼୍ କରିବା। ତ ଏସବୁ ଜିନିଷକୁ ଅଳ୍ପ ଟିକିଏ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଦେଖିପାରୁଥିବେ ପେଷ୍ଟଟା ଟିକିଏ ଖଦଖଦଡ଼ିଆ ଅଛି, ଆଉ ଏମିତି ହିଁ ପେଷ୍ଟଟା ଦରକାର ଆମକୁ। ଖଦଖଦଡ଼ିଆ ଟିକିଏ ଖଦଖଦଡ଼ିଆ ରହିଲେ ତା'ର ଟେଷ୍ଟ ଅଲଗା ହୋଇଥାଏ। ତ ଏବେ ଆମେ ମୁଗ ବରାଗୁଡ଼ିକୁ ଛାଣିଦେବା। ତେଲ ଦେଖନ୍ତୁ ଗରମ ହୋଇଯାଇଛି, ମିଡ଼ିୟମ୍ ହିଟ୍ ହେଲା ପରେ ଆମେ ମୁଗ ବରାଗୁଡ଼ିକୁ ଗୋଟେ ସ୍ପୁନ୍ କିମ୍ବା ହାତର ହେଲ୍ପରେ ଏମିତି ଗୋଲ ଗୋଲ ସେପ୍ରେ ଛାଣିଦେବା। ଆଉ ଏହାକୁ ଛାଣିଲା ବେଳେ ମନେ ରଖିଥିବେ କେବଳ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ହାଇ କରିବେନି କି ଲୋ କରିବେନି। ଆଉ ଦେଖନ୍ତୁ ପ୍ରାୟ 2-3 ମିନିଟ୍ ପରେ ଆମର ମୁଗ ବରାଗୁଡ଼ିକ ୱାନ୍ ସାଇଡ଼୍ ହୋଇଯାଇଛି, ତ ମୁଁ ଅଦର ସାଇଡ଼୍କୁ ନେଇଯାଉଛି। ଆଉ 2 ମିନିଟ୍ ପରେ ଆମର ମୁଗ ବରା ସବୁ ରେଡ଼ି ହୋଇଯିବ। ତ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ସେମ୍ କଡ଼େଇରେ ମୁଁ କିଛି ତେଲ ନେଇଛି, ତେଲ ଗରମ ହେଲା ପରେ ଏଥିରେ ଆମେ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ। ଯେଉଁ ତେଜପତ୍ର ମୁଁ କାଢ଼ି ଦେଇଥିଲି ସେ ତେଜପତ୍ରକୁ ମୁଁ ଏଥିରେ ଆଡ଼୍ କରିଦେଲି। ତା'ପରେ ଆମେ ବାଟିକି ରଖିଥିବା ଯେଉଁ ଖଦଖଦଡ଼ିଆ ପେଷ୍ଟଟା ସେଇଟାକୁ ଆଡ଼୍ କରିଦେବା। ସେଇଟା ଆଡ଼୍ କରିସାରିଲା ପରେ ଆଳୁ ବାଇଗଣକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରିକି ଲୁଣ, ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବା ଆପଣ ଯଦି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବାକୁ ଚାହୁଁଛନ୍ତି ସେଇଟା ବି ଦେଇପାରିବେ। ଦେଇସାରିକି ଅଳ୍ପ ଟିକିଏ ପାଣି ଦେଇକି ଆଳୁ ବାଇଗଣ ସିଝିଲା ପର୍ଯ୍ୟନ୍ତ ଆମେ ଆକୁ କଷିବା। ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଆଳୁ ବାଇଗଣ ସିଝି ଆସିଲାଣି, ତରକାରୀର କଲର୍ କେତେ ବଢ଼ିଆ ଆସିଛି କାଶ୍ମୀରୀ ଲଙ୍କା ଗୁଣ୍ଡର ୟୁଜ୍ ଫଳରେ। ତ ଏଥିରେ ଏବେ ଆମେ ପାଣି ଆଡ଼୍ କରିଦେବା, ଆଉ ପାଣି ଯେତିକି ଆପଣଙ୍କୁ ଗ୍ରେଭି ଦରକାର ତା'ଠୁ 1/2 କପ୍ ଭଳିଆ ଅଧିକ ରଖନ୍ତୁ, କାରଣ ମୁଗ ବରାଟା ଆମର ପାଣି ସୋକ୍ କରିନିଏ, ତ ପାଣିର ଯେଉଁ ଗ୍ରେଭିର କ୍ୱାଣ୍ଟିଟି କମ୍ ହୋଇଯାଏ। ତ ପାଣିକି ଏବେ ମୁଁ ହାଇ ଫ୍ଲେମ୍ କରିଦେବି, ଆଉ ଯଦି ଆପଣଙ୍କର ଲୁଣ ପୂର୍ବରୁ ଠିକ୍ ଭାବରେ ଆଡ଼୍ କରିଛନ୍ତି ତ ଆଡ଼୍ କରିଥିବେ, ଯଦି ଆଡ଼୍ କରିନାହାନ୍ତି ତାହେଲେ ଆଉ ଟିକିଏ ଲୁଣ ଆଡ଼୍ କରିଦିଅନ୍ତୁ। ତ ଏ ପାଣିକି ଏବେ ଫୁଟିବାକୁ ଦେବା, ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ଆମେ ବନେଇକି ରଖିଥିବା ମୁଗ ଡାଲି ମୁଗ ବରାଗୁଡ଼ିକୁ ଆଡ଼୍ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍ ସେଇଠି ପାଣି ପୁରା ଗବ ଗବ ହୋଇକି ଫୁଟିଲାଣି। ଏବେ ଆମେ କରିକି ରଖିଥିବା ମୁଗ ବରାଗୁଡ଼ିକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଉ ଫୁଟେଇବା ଦରକାର ନାହିଁ, ତାକୁ ଘୋଡ଼େଇକି ଆମେ 15-20 ମିନିଟ୍ ଏମିତି ହିଁ ଛାଡ଼ିଦେବା। ଆଉ 15-20 ମିନିଟ୍ ପରେ ଆମର ରାମରୋଚକ ତରକାରୀ ରେଡ଼ି ହୋଇଯିବ। ମୁଗ ବରା ଯେତିକି ପାଣି ସୋକ୍ କରିବା କଥା ସୋକ୍ କରିନେବ, ଆଉ ଆମ ତରକାରୀର କନ୍ସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ତ ମୁଁ ଏଇଟା ଏବେ 15-20 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଣ୍ଡ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଆମର ରାମରୋଚକ ତରକାରୀ ରେଡ଼ି ହୋଇଯାଇଛି। ଦଳା ଖେଚୁଡ଼ି ସହିତ ରାମରୋଚକ ତରକାରୀର କମ୍ବିନେସନ୍ ବହୁତ ବଢ଼ିଆ, ଥରେ କାର୍ତ୍ତିକ ମାସରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ପାଇଁ। ରହିଲି ମୁଁ, ନମସ୍କାର, ଜୟ ଜଗନ୍ନାଥ।